तुम बापा रसोईबा देते नहीं रोईबा देबे नहीं कि घरे काको कुआड़े जीवे रात दिन तो खासी खासी निद खराब करछंती अब कोठी नहीं कि तांको जगह इक्की का रखवार अछि कुआड़े छाड़ी बापा वृद्धाश्रम रे छाड़ दो न तुम बापा को वृद्धाश्रम रे हो देखियो बापा बापा आज मु तुमको गोटे भल जगह को नहीं आसी तुम्हें ये बेस हस खुशी रही हाँ सेठी समस्ते थे तुम सहित भलरे मिसिकी रे मु किसी दिन पर आसी तुमको नहीं जीवी एठू है बुझिल पुओ मत ये कहीं आनी छड़ीचु मु प्रिया ना मो प्रिया रोहन बुलिया जीव किछि दिन कथा 4-5 दिन में पड़ा आसो से केते दिन ये बेस हस खुशी रही तो एकुटे कहीं घर रही बोले ये आनी तुमको किसी दिन में छाड़ बेस तो हो किसी दिन में तुम नहीं पलैबी है बुझल आज्ञा आज्ञा क्या बाहर आईचु बाबा के दिन पे केमती सब हेची पेपर बाहर छी सब देखो देखो कोन अत्याचार बहुत होची बुझिलो कोन बड़ी अत्याचार देखो ना एटा से जो हेची हम एरिया बहुत किछ है नमस्कार नमस्कार बाहर क्लास से कोई दियो कोई दियो कोई दियो कोई दियो तो बहुत जो हां जाइजा सब हां आज्ञा नमस्कार बापा किसी दिन आके रहिए अब ठीक अछि कुछ असुविधा नहीं बापा मु आछे हां भल रे रहइबो हां आछे हां आज्ञा नमस्कार मते एठी ना सब दास बाबू कहते बुझिले बसन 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 आराम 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 हां ओ आज्ञा नमस्कार मु हेली मधुसूदन पिलाने सब जाउछंती टिके बुलाबुली करिके आसीबे जाइछंती तो मो देखा शिखा करिया केही नांती तो पुओटा आनी के एठी मते छाडी देला 4-5 दिन पय आ ठीक अछि आज्ञा रहिबे आपण हां
ଏଠି ରହିବି ଆଉ ତାପରେ ପୁଅ ଆସିକି ନେଇଯିବ 4-5 ଦିନ ପରେ ମତେ ଆଉ। ମଧୁବାବୁ ଆପଣଙ୍କ ପୁଅ କଣ କରୁଛନ୍ତି? ମୋ ପୁଅ ନାଲକୋରେ ବହୁତ ବଡ ଚାକିରି କରୁଛି, ଆଜ୍ଞା। ମ୍ୟାନେଜର ପୋଷ୍ଟରେ ଅଛି ଆଜ୍ଞା ଆଜ୍ଞା। ହେଲା। ମୁଁ ତମ ସହିତ କଥା ହେଇକି ଭୁଲିଗଲିଣି, ମୋବାଇଲଟା ମୁଁ ଟିକେ ଫୋନ କରି ପୁଅ ପହଞ୍ଚିଲାଣି ନାଇଁ। କରନ୍ତୁ। ହ୍ୟାଲୋ। ହଁ ପପା ଏମିତି ଅଛି, ପରେ କଥା ହଉଛି। ପୁଅ ତୁ ଟିକେ ପହଞ୍ଚିଲୁ ନା ନାଇଁ ମତେ ଆଗ ଟିକେ କହ। ଆରେ ବାପା ମୁଁ ବ୍ୟସ୍ତ ଅଛି କହିଲା, ପରେ କଥା ହଉଛି, ଫୋନ ରଖ। ଆଉ ଆଜ୍ଞା ଆପଣଙ୍କ ପୁଅ କଣ କହିଲେ? ମୋ ପୁଅ କହିଲା ପରେ ଫୋନ କରିବ। ଆଚ୍ଛା ଆଚ୍ଛା ଆଚ୍ଛା। ସେ ଟିକେ ବ୍ୟସ୍ତରେ ଅଛି ତ, ବୁଲିବାକୁ ଯାଇଛି ସେଥିପାଇଁ ଆଉ। ଆଚ୍ଛା ଆଚ୍ଛା। ଆଉ ଆଜ୍ଞା ଆପଣ ଯେତେ ଶୀଘ୍ର ପାରିବେ ଏଠି ଏ ଜାଗାକୁ ଆପଣେଇ ନିଅନ୍ତୁ। ଭଲ, ମୁଁ ଏଠି ବହୁତ ବର୍ଷ ହେଲାଣି ରହିଲିଣି, ସବୁ କିଛି ଦେଖିକି ଆସୁଛି, ବୁଝିପାରିଲେ? ଆପଣ କଣ କହୁଛନ୍ତି? ମୋ ପୁଅ ସେମିତି ନାହିଁ, ମୋ ପୁଅ ଭଲ। ଦାସ ବାବୁ ଆସନ୍ତୁ ଖାଇବେ। ଚାଲନ୍ତୁ। ଆରେ ଆପଣ କଣ ନୂଆରେ ଆସିଛନ୍ତି? ହଁ ମୁଁ ନୂଆରେ ଆସିଛି 4-5 ଦିନ ପାଇଁ। ମୋ ପୁଅ ଏଇଠି ଛାଡ଼ିକି ଯାଇଛି। ଏଠି କିଏ 4-5 ଦିନ ପାଇଁ ଆସନ୍ତି? ଆସିଲେ ଏଠି ଭଗବାନ ପାଖେ ଗଲା ପର୍ଯ୍ୟନ୍ତ ଆସନ୍ତି ଏଠି। ତୁମେ ମାନେ ମତେ ଏଇଠି ହିଂସା କରୁଛ। ମୋ ପୁଅ କହିଛି ମତେ ଏଇଠି 4-5 ଦିନ ଭିତରେ ନେଇଯିବ ବୋଲି କହିଛି। ମୁଁ ପଳେଇ ଯିବି, ତମେ ମାନେ ଏଇଠି ସେମିତି ହିଁ ରହିଯିବ। ଆରେ ମଧୁବାବୁ ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଉ ମଧୁବାବୁ ଆପଣଙ୍କ ପୁଅ ନେବା ପାଇଁ ଆସିଛନ୍ତି ଆପଣଙ୍କୁ? ଆସିବ, ସେ ମୋତେ ନେବା ପାଇଁ ନିଶ୍ଚୟ ଆସିବ। ମୋତେ ଖାଲି ଏତିକି ଟେନସନ୍ ଯେ ସେ ଅଫିସ୍ କାମରେ ରହିକି ଠିକ୍ରେ ତାର ପରିବାରର ଯତ୍ନ ନେଉଛି ତ। ଦେଖନ୍ତୁ ମଧୁବାବୁ, ମୋ କଥା ଆପଣଙ୍କୁ ଖରାପ ଲାଗିପାରେ। ମୁଁ ବି ଚାହୁଁଛି କି ଆପଣଙ୍କ ପୁଅ ଆସୁ, କିନ୍ତୁ ମୁଁ ଜାଣିଛି ଏଠି ଯେ ଥରେ ଆସେ ସେ କେବେ ହେଲେ ଯାଏନି, ଖାଲି ତା ଶରୀର ହିଁ ଯାଏ। ଆପଣ ବେକାର ମୋ ପୁଅକୁ ସନ୍ଦେହ କରୁଛୁ। ସେ ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ। ତୁ ମତେ ଆଜି ଏଇଠୁ ନେଇଯା। ବାପା ମୁଁ ବେଶୀ ବ୍ୟସ୍ତରେ ଅଛି, ଅଫିସରେ ବହୁତ କାମ। ତମେ ଗୋଟେ 30 ଦିନ ସେଇଠି ରହିଯାଅ, ମୁଁ ଆସିକି ନେଇଯିବି ତମକୁ ହେଲା। ଆଜିକାଲି ବାପାମାନେ ପିଲାମାନଙ୍କ ପାଇଁ ସବୁକିଛି କରନ୍ତି। ପିଲାରୁ ବଡ଼ ହେବା ଯାଏଁ ସବୁ ଆଶା ପୂରଣ କରନ୍ତି ଏବଂ ଯତ୍ନ ନିଅନ୍ତି। କିନ୍ତୁ ଯେତେବେଳେ ପିଲା ବାପା ହୁଏ ଏବଂ ବାପା ପିଲା ହୁଏ, ସେତେବେଳେ ପିଲାମାନେ ବାପାଙ୍କୁ ସେବା ନକରି ମରିବାକୁ ଛାଡ଼ି ଦିଅନ୍ତି। ଆପଣ ଟିକେ ରୁହନ୍ତୁ।
person you are trying to call is currently busy. The person you are trying to call is currently busy. The person you are trying to call is currently busy. The person you are trying to call is currently busy. ମୋ ପୁଅ ନିଶ୍ଚୟ ଆସିବ। ମୋ ପୁଅ ନିଶ୍ଚୟ ଆସିବ। ମୋତେ ଏଠୁ ନେଇକି ଯିବ। ଦାସବାବୁ ଆଉ ନାହାନ୍ତି ମଧୁବାବୁ। ଜୀବନରେ ଏଇଟା ମୋର ପ୍ରଥମ ନୁହେଁ। ମୁଁ ଏମିତି ବହୁତ ଦେଖିଛି। କାହିଁକି କେଜାଣି ମଧୁବାବୁ ଏମିତି ଆଶା ଲାଗିକି ରହିଥିଲା ତାଙ୍କ ପୁଅ ଆସିବ ବୋଲି। ମଧୁବାବୁ ଆଶାରେ କେବଳ ଦୁଃଖ ହିଁ ଦୁଃଖ ମିଳେ ମଧୁବାବୁ। ଛି ଛି ମୋ ପୁଅ ମାନେ କାହିଁକି ଏମିତି ଆସିକି ବାପା ମାନଙ୍କୁ ଏମିତି ଛାଡ଼ି ଛାଡ଼ି ଯାଆନ୍ତି ଏଇ କଷ୍ଟରେ କରିବା ପାଇଁ। ମଧୁବାବୁ ମଧୁବାବୁଙ୍କ ପୁଅକୁ କହିଦିଅ ଯେ ଆସି ଏଠି ନେଇଯିବ। ପୁଅମାନେ ଏମିତି ବାପା ମାନଙ୍କୁ ଏମିତି ଛାଡ଼ିକି ଛାଡ଼ି ଯାଆନ୍ତି। ଏମିତି କଷ୍ଟରେ ଦିନେ ଦିନେ କରି ମରନ୍ତି ଏଠି ସବୁ ବାପା ମାନେ। ମଧୁବାବୁ ଆରେ କିଏ ଡାକ ମଧୁବାବୁଙ୍କ ପୁଅକୁ।